ନମସ୍କାର, ମୁଁ ଅମନ ବେହେରା ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବହୁତ ବଡ଼ ବ୍ୟବଧାନ ପରେ ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଆସୁଛି। ତ ଯାହା ବି ହଉ, ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଗୋଟେ ଲମ୍ବା ବ୍ୟବଧାନ ପରେ। ତ ଆଜି ମୁଁ ଯେଉଁଟା ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟା ବେସିକାଲି ସବୁ ଯୁବଗୋଷ୍ଠୀଙ୍କ ମାନଙ୍କ ପାଇଁ। ଆଜିର କାହାଣୀ ଆପଣମାନଙ୍କ ପାଇଁ, ପ୍ରତିଟି ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁମାନେ 16ରୁ 25 ବର୍ଷ ବୟସର, ସେମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏଇ ଯେଉଁ ସମୟ ନା, ଏଇ ଯେଉଁ ବୟସ ସୀମା, ଏଇ ଯେଉଁ 16ରୁ 25 ବର୍ଷ, ଏଇ ସମୟଟା ହେଉଛି ଗୋଟେ ମାନେ ଯେଉଁ ଯୌବନର ସମୟ। ଏଇ ସମୟଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଇ ସମୟରେ ଅନେକ କିଛି ଘଟଣା ଘଟିଥାଏ, ଅନେକ କିଛି ଜୀବନରେ ଘାତ ପ୍ରତିଘାତ ଆସିଥାଏ, ଯାହାକୁ ଅନେକ ପିଲା ସାମ୍ନା କରିପାରନ୍ତିନି। ମୁଁ ଆଜି ଦୁଇଟା ଜିନିଷ ବିଷୟରେ କହିବି, ଗୋଟେ କ୍ୟାରିୟର ଆଉ ଗୋଟେ ଲଭ୍। ତ ବେସିକାଲି ଏଇ ଜିନିଷଟା ଏବେକାର ଟ୍ରେଣ୍ଡ ଚାଲିଛି କି ପିଲାମାନେ କ'ଣ କରନ୍ତି ନା, ଦେଖିବେ 16ରୁ 25 ବର୍ଷ ବୟସରେ ସେମାନେ ବହୁତ ସମୟରେ କନଫ୍ୟୁଜ୍ ହେଇକି ବହୁତ ଭୁଲ ଭଟକା କାମ କରନ୍ତି। ମାନେ ଅନେକ କିଛି ଏମିତି ହୁଅନ୍ତି କି ଲଭ୍କୁ ବହୁତ ସମୟରେ ସେ ସମୟରେ ପିଲାମାନେ ଚୁଜ୍ କରନ୍ତି, ଯେଉଁଥିପାଇଁ ସେମାନେ ସେମାନଙ୍କ କ୍ୟାରିୟରକୁ ବର୍ବାଦ କରିଦିଅନ୍ତି। କି ଏହି ସମୟରେ ସେମାନେ କନଫ୍ୟୁଜ୍ ହୁଅନ୍ତି, ଲଭ୍କୁ ବାଛିବେ ନା କ୍ୟାରିୟରକୁ ବାଛିବେ। ତ ସେମାନେ କନଫ୍ୟୁଜ୍ ହେଇକି ବହୁତ କିଛି ଭୁଲ ଭଟକା କରନ୍ତି। ବହୁତ ସମୟରେ ଲଭ୍କୁ ପଶି ଯାଇକି ସେମାନେ ଫସିଯାଆନ୍ତି। କି ଅନେକ ସମୟରେ କ'ଣ ହୁଏ ନା, ପୁଅମାନେ ଏସବୁ କ୍ଷେତ୍ରରେ ବେଶୀ ଧୋକା ଖାଇଥାନ୍ତି ଝିଅଙ୍କ ଠାରୁ। ଯଦି 100 ଜଣ ପୁଅ ଝିଅ ରିଲେସନରେ ଅଛନ୍ତି ଏହି ବୟସରେ, ତ 99% ଚାନ୍ସ ଅଛି ପୁଅଙ୍କ କେସ୍ରେ ସେମାନେ ଧୋକା ଖାଇବାର। ତ ସମୁଦ୍ରରେ ଯେତେ ବି ଚିନି ଢାଳ ନା କାହିଁକି, ସେ କେବେ ବି ମିଠା ହେବନି। ଠିକ୍ ସେମିତି ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଛାଡ଼ିବ, ସିଏ ସବୁବେଳେ ଖୋଜିବ କି ସେ ପୁଅ ଠାରୁ ଆଉ ଟିକେ ବେଟର କିଛି ଦରକାର ତାକୁ, ଯେଉଁଥିପାଇଁ ସେ ଗୋଟେ ପୁଅକୁ ମାନେ ଛାଡ଼ିକି ଆଉ ଗୋଟେ ରିଲେସନ୍କୁ ଯାଏ। ମାନେ ଯେଉଁଟା ଏଇ ବୟସରେ ମାନେ ତାଙ୍କର ଡିସିସନ୍ ନେବାର ଗୋଟେ ମାନେ ସଠିକ୍ ସମୟ ନୁହେଁ, ଯେଉଁ ସମୟରେ ଆମେ କ୍ୟାରିୟରକୁ ଫୋକସ୍ କରିବା କଥା, ଯେଉଁ ସମୟରେ ଆମେ ଆମ ଲାଇଫକୁ ମାନେ ଆଗକୁ ବଢ଼େଇବା କଥା, ସେଇ ସମୟରେ ଆମେ ସେଇ ଜିନିଷଟାକୁ ନ କରିକି ଆମେ କିଛି କ୍ଷଣିକ ସୁଖ ପାଇଁ ବା କିଛି ଟାଇମ୍ ପାସ୍ ପାଇଁ ଆମେ କ'ଣ କରନ୍ତି ନା, ଆମ କ୍ୟାରିୟରଟାକୁ ବର୍ବାଦ କରିଦିଅନ୍ତି। ତ ତାପରେ ଭାବିଲା ପରେ ଆମ ପାଖରେ କିଛି ନଥାଏ ଆଉ ଆମେ ଶେଷରେ ଖାଲି ହାତ ହେଇକି ବସିଥାନ୍ତି। ତ ସେଥିପାଇଁ ଆଜିର ଯୁବଗୋଷ୍ଠୀମାନଙ୍କୁ, ଯେଉଁମାନେ ଏଇ ବୟସର 15 ମାନେ 16, 15-16 ବର୍ଷରୁ 25 ବର୍ଷର ଯେଉଁମାନେ ଅଛନ୍ତି, ତ ସେଇମାନେ ଟିକେ ପ୍ରତି ପୁଅ ଝିଅ ଟିକେ ସାବଧାନ ଥାଆନ୍ତୁ, କାହିଁକିନା ଏଇ ସମୟରେ ନିଜ କ୍ୟାରିୟରକୁ ପ୍ରଥମେ ତିଆରି କରନ୍ତୁ। ତ ତାପରେ ଆପଣ ଯାହା ବି କରିବେ, ଆଉ ସେତେବେଳେ ଆପଣଙ୍କୁ କେହି କହିବାକୁ ନଥିବେ ବା ଆପଣଙ୍କ ଡିସିସନ୍ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବ। ଯଦି ଆପଣ ଆପଣଙ୍କ କ୍ୟାରିୟରକୁ ଠିକ୍ କରୁନାହାନ୍ତି ନା, ଆପଣ ବହୁତ ଜାଗାରେ ଫସିଯିବେ। ତ ଯେଉଁ କ୍ୟାରିୟର ଆଗେ ଠିକ୍ କରନ୍ତୁ, ଯେଉଁଥିପାଇଁ ଆମର ବାପା ମା ମାନେ ଅନେକ ସମୟରେ ବହୁତ କିଛି କଷ୍ଟ କରିକି ଆମକୁ ପଢ଼ଉଛନ୍ତି ବା ଆମକୁ ଆମ କ୍ୟାରିୟର ପାଇଁ ସେମାନେ କଷ୍ଟ କରୁଛନ୍ତି। ତ ପ୍ରଥମେ ଏଇ କଥାଟାକୁ ଦେଖ କି ଆମ ବାପା ମା ମାନେ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ସେଇ କଷ୍ଟର ମୂଲ୍ୟ ଆମକୁ ଦେଖେଇବାର ଅଛି। ଆଉ ଏଇ 15ରୁ 25 ବର୍ଷର ବୟସ ଗୋଟେ ଯବାନ ବୟସ, ଯେଉଁଠି ଆମେ ନିଜକୁ ରଗଡ଼େଇକି ପରିଶ୍ରମ କରିବାର ଅଛି ଆଉ ଆମ ଲକ୍ଷ୍ୟକୁ ହାସଲ କରିବାର ଅଛି। ପ୍ରେମ ପଛରେ ନ ପଡ଼ିକି ଆମେ ଆମ କ୍ୟାରିୟରକୁ ଧ୍ୟାନ ଦେବା। ଆଉ ବେସିକାଲି ଆମେ ପୁଅମାନେ ଏଇ କଥାଟାକୁ ଧ୍ୟାନ ସହ ଦେଖିବେ। ଧ୍ୟାନର ସହ ଜଗିବେ, କାହିଁକିନା ଆଜିକା ଦୁନିଆରେ ଗୋଟେ ଭଲ ମଣିଷ ହୋଇକି ବଞ୍ଚିବାର ଅଛି। ଧନ୍ୟବାଦ।